ମନମୋହନ ସାମଲଙ୍କୁ ବି ମିଳିବ ବଡ଼ ଦାୟିତ୍ୱ, ପୁରସ୍କାର ଦେବେ ମୋଦି। ବିଜେଡିକୁ ହଟାଇ ବିଜେପିକୁ କ୍ଷମତାକୁ ଆଣିଛନ୍ତି, ହେଲେ ହୋଇପାରିଲେନି ମୁଖ୍ୟମନ୍ତ୍ରୀ। ଚିନ୍ତାରେ ଅପରାଜିତା ଷଡ଼ଙ୍ଗୀ, ହରଡ଼ ଖଣାରେ ଧର୍ମେନ୍ଦ୍ର ପ୍ରଧାନ। ଦୀର୍ଘ ଚବିଶ ବର୍ଷର ପ୍ରବଳ ପ୍ରତାପୀ ବିଜେଡି ସରକାରକୁ ହରାଇ ବିଜେପିକୁ କ୍ଷମତାକୁ ଆଣିଛନ୍ତି ବିଜେପିର ରାଜ୍ୟ ସଭାପତି ମନମୋହନ ସାମଲ। ଅସମ୍ଭବକୁ ସମ୍ଭବ କରି ନବୀନ ପଟ୍ଟନାୟକଙ୍କ ନିଦ ହଜାଇ ଦେଇଛନ୍ତି ସିଏ। ତେଣୁ ଭାବିଥିଲେ ଦଳକୁ ଜିତାଇ ଆଣିବା ପରେ ଦଳ ତାଙ୍କୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ କରିବ, ହେଲେ ତାଙ୍କ ସ୍ୱପ୍ନ ସତ ହୋଇପାରିଲାନି। ହେଲେ ମୁଖ୍ୟମନ୍ତ୍ରୀ ସିନା ହୋଇପାରିଲେନି, କିନ୍ତୁ ଏବେ ବିଜେପି ସଭାପତି ତଥା ଦଳର ବରିଷ୍ଠ ନେତା ମନମୋହନ ସାମଲଙ୍କୁ ମିଳିବ ବଡ଼ ଦାୟିତ୍ୱ। ସେ ହେବେ ରାଜ୍ୟ ଯୋଜନା ବୋର୍ଡର ଅଧ୍ୟକ୍ଷ। ପୂର୍ବରୁ ଯୋଜନା ବୋର୍ଡର ମୁଖ୍ୟମନ୍ତ୍ରୀ ଅଧ୍ୟକ୍ଷ ରହୁଥିବା ବେଳେ ଅନ୍ୟ ଜଣେ ରାଜନେତା ଉପାଧ୍ୟକ୍ଷ ରହିଥାନ୍ତି। ହେଲେ ନିୟମ ରହିଛି ଯେ ଯଦି ମୁଖ୍ୟମନ୍ତ୍ରୀ ଚାହିଁବେ ତେବେ ସେ ଅଧ୍ୟକ୍ଷ ନ ରହି ଅନ୍ୟ ଜଣଙ୍କୁ ସେହି ଦାୟିତ୍ୱ ଦେଇପାରିବେ। ମନମୋହନ ସାମଲଙ୍କୁ ବୋର୍ଡର ଉପାଧ୍ୟକ୍ଷ ନୁହେଁ, ବରଂ ଅଧ୍ୟକ୍ଷ କରାଯିବ। ଦଳକୁ କ୍ଷମତାକୁ ଆଣିବାର ପୁରସ୍କାର ପାଇବାକୁ ଯାଉଛନ୍ତି ମନମୋହନ ସାମଲ। ଏଥିରେ ମନମୋହନଙ୍କୁ କ୍ୟାବିନେଟ୍ ପାହ୍ୟା ସହିତ ସମସ୍ତ ସରକାରୀ ସୁବିଧା ସୁଯୋଗ ମିଳିବ। ତେବେ ଗତକାଲି ରାଜ୍ୟ ସରକାର ଯୋଜନା ବୋର୍ଡକୁ ଭାଙ୍ଗି ଦେଇଥିଲେ। ତେବେ ଏହି ବୋର୍ଡରେ ଦୀର୍ଘ ବର୍ଷ ଧରି କେହି ହେଲେ ଉପାଧ୍ୟକ୍ଷ ନଥିଲେ, ଏପରିକି ବୋର୍ଡର ସଦସ୍ୟ ସଂଖ୍ୟା ମଧ୍ୟ ପୂରଣ କରାଯାଉନଥିଲା। ଶେଷ ଥର ପାଇଁ ସଞ୍ଜୟ ଦାସ ବର୍ମା ବୋର୍ଡର ଉପାଧ୍ୟକ୍ଷ ଥିଲେ, ଆଉ ଏବେ ଯୋଜନା ବୋର୍ଡର ଅଧ୍ୟକ୍ଷ ହେବାକୁ ଯାଉଛନ୍ତି ମନମୋହନ ସାମଲ। ବ୍ୟୁରୋ ରିପୋର୍ଟ, ଜି7 ଓଡ଼ିଆ।